ଆଜି ଯୋଉ କାଳିମାଡ଼ ହେଲା ସଂକ୍ଷେପରେ କୁହନ୍ତୁ, ଏ କାଳିମାଡ଼ କିଏ କରେଇଛି? ସେଠି ଲୋକ କହୁଛନ୍ତି ଯେ ମାନସବଙ୍କ ମଧ୍ୟ ହାତ ଥାଇପାରେ, ଯେ ପୂର୍ବତନ ଜିଲ୍ଲା ସଭାପତି କଟକରେ ଥିଲେ କଂଗ୍ରେସର ଏବଂ ତାଙ୍କୁ କିଛି ଦିନ ପୂର୍ବରୁ ବହିଷ୍କାର କରାଯାଇଛି। ବହିଷ୍କାରର କାରଣ କ'ଣ ବା ହେଇଥାଇ ପାର, ବିଶୃଙ୍ଖଳା ବୋଲି କୁହାଯାଉଛି। ଏବଂ ଏକଥା ମଧ୍ୟ ଖୋଦ୍ ନିଜେ ଯିଏ ପ୍ରଭାରୀ ସେ କହୁଛନ୍ତି ଯେ ଅନ୍ତର୍ଘାତୀ କାମ ବା ବିଶ୍ୱାସଘାତକତା କାମ ଯୋଗୁଁ ଦଳ ହାରିଲା। ମୁଁ ଟିକିଏ ମାନସବଙ୍କ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ମାନସବୁ, ଆପଣ ଏମିତି କ'ଣ ଅନ୍ତର୍ଘାତୀ କାମ କଲେ ଦଳ ଭିତରେ ରହିକି ଯେ ଆପଣଙ୍କୁ ବହିଷ୍କାର କରିଦେଲା ଦଳ ସାଙ୍ଗେ ସାଙ୍ଗେ? ମାନସବୁ ମାନସବୁ କ'ଣ ଏମିତି ଅନ୍ତର୍ଘାତୀ କାମ କଲେ, ବିଶ୍ୱାସଘାତକତା କାମ କ'ଣ କଲେ? ଆପଣ ଆଜ୍ଞା ଜାଣି ଆପଣ ଆପଣ ଆଜ୍ଞା ଜାଣିଛନ୍ତି, ମୁଁ ଆପଣ ଜାଣିଛନ୍ତି, ଆପଣ କାହିଁକି ଯେକୌଣସି ଆପଣଙ୍କର ମିଡିଆ ବନ୍ଧୁମାନେ ହୁଅନ୍ତୁ ବା ଓଡ଼ିଶାର ଓଡ଼ିଶାର କଂଗ୍ରେସ ପ୍ରେମୀ ହୁଅନ୍ତୁ ବା ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ମୁଁ କଂଗ୍ରେସ ଦଳରେ ରହିକିରି କ'ଣ କରିଛି କ'ଣ ନାହିଁ ସେଟା ଓଡ଼ିଶା ମାଟି କହିବ, ଓଡ଼ିଶା ଲୋକ କହିବେ, ଆପଣମାନେ ମଧ୍ୟ କହିବେ। ଯଦି ସତ୍ସାହସ ଅଛି ଅଜୟ କୁମାରଙ୍କର ତାହେଲେ ସେ ଗୋଟିଏ ପ୍ରମାଣ ଦେଇଦିଅନ୍ତୁ, ଯଦି ମାନସ ଚୌଧୁରୀ କୌଣସି ବିଶୃଙ୍ଖଳା କାମ କରିଛି ବା କଂଗ୍ରେସର କ୍ଷତି କଲା ଭଳିଆ କାମ କରିଛି ତାହେଲେ ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସୀ ନେବି। ଛଅ ବର୍ଷ ପାଇଁ କେତେ, ଛଅ ବର୍ଷ ପାଇଁ ବହିଷ୍କାର, ଏତେ କଡ଼ା ଦଣ୍ଡ କାହିଁକି ତାହେଲେ? ଛଅ ବର୍ଷ ପାଇଁ ବହିଷ୍କାର ବର୍ବାଦ କରିକି ଆସିଛନ୍ତି କାହିଁକି ତାହେଲେ? କାହିଁକି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶାନ୍ତି ବାବୁ ଶୁଣନ୍ତୁ, ମୂଳ କଥା ହେଲା ତାଙ୍କର ନିଜ ଦୋଷ ଘୋଡ଼ାଇବାକୁ ଯାଇକିରି ସିଏ ଦେଖିଲେ ମାର ମାରେ ଅମାରିଆକୁ ମାର କହିକିରି ଯେତେବେଳେ ଆସିଲେ ସିଧା କାହା ଉପରେ ତ ଗୋଟେ ଚଢ଼ାଉ ପକେଇବେ, ଯେହେତୁ ମୁଁ ଫ୍ରଣ୍ଟଲାଇନ୍ରେ କାମ କରୁଛି ଆଉ ମାନସ ଚୌଧୁରୀ ଉପରେ ଆକ୍ସନ ହେଇଗଲା ଆଉ କେହି ବାହାରିବେନି, ସମସ୍ତେ ଡରିକି ରହିବେ। କଂଗ୍ରେସ କାହା ବାପ ସମ୍ପତ୍ତି ନୁହେଁ ଆଜ୍ଞା, କଂଗ୍ରେସ ହଉଛି ସମସ୍ତଙ୍କର, କଂଗ୍ରେସ ମୋର, କଂଗ୍ରେସ ଆପଣଙ୍କର, କଂଗ୍ରେସ ଅନ୍ୟମାନଙ୍କର, ସମସ୍ତଙ୍କୁ ନେଇକି କଂଗ୍ରେସ। କଂଗ୍ରେସର ଯେତେବେଳେ ସେମାନେ ଭାବୁଛନ୍ତି ଆମେ ଦବେଇକି ରଖିଦବୁ, ସେଇଟା କେବେ ହେଇପାରିବ? ଆଜି ଯୋଉ ଘଟଣା ଘଟିଲା ଦବେଇକି ରଖି ବିଗତ ଦିନରେ କଂଗ୍ରେସ ଭବନରେ କାଳିମାଡ଼ ହେଲା ସଭାପତି ଥିଲେ ଆପଣ ଦେଖି, ଇଏ ବିଜେପିର ଦୁର୍ବୃତ୍ତ, ଏ ଲୋକମାନେ କିଏ? କଂଗ୍ରେସର କର୍ମୀ ଆକ୍ରୋଶ ଯୋଗୁଁ କଲେ ନା ଏମାନେ ବିଜେପିର ବିଜେପିର ଦୁର୍ବୃତ୍ତ? ଆପଣଙ୍କ ଚ୍ୟାନେଲ ତ ନିଜେ ସଭାପତି କହିଛନ୍ତି ଏ ତ ବିଜେପିର ଲୋକ ବୋଲି, ମୁଁ ତ ନାହିଁ ନାହିଁ ଭୁବନେଶ୍ୱର ପାଖାପାଖି ଓଡ଼ିଶାରେ ନାହିଁ 10-12 ଦିନ ହେଲାଣି, ମୁଁ ତ ଦିଲ୍ଲୀରେ ଅଛି। ସଭାପତି ନିଜେ କହିଛନ୍ତି କି ମୁଁ ସେମାନେ ହଉଛନ୍ତି ବିଜେପିର ଲୋକ, ଯେହେତୁ ସେଠି ବହୁତ ସିନିୟର ନେତାମାନେ ଥିଲେ ତାଙ୍କ ଭିତରୁ ନିଶ୍ଚିତ ଭାବେ ସେ ଜାଣିଥିବେ ବିଜେପି ପିଲା ବୋଲି, ସେ ବିଜେପିଙ୍କ ନାଁ କହୁଛନ୍ତି ସବୁବେଳେ, ତ ତାଙ୍କର ପ୍ରକୃତି ଅଛି କୋଉଠି ନା କୋଉଠି କାହା ନାଁ କହିବେ। ସେ ନିଜେ କରେଇଛନ୍ତି କେବଳ ସିମ୍ପାତି ପାଇବାକୁ ଏଇଟା କରେଇଛନ୍ତି ବୋଲି ବର୍ତ୍ତମାନ ମୁଁ ଖବର ପାଉଛି, ଯେ ସିମ୍ପାତି ପାଇବା ପାଇଁ ଏଇଟା କରେଇଛନ୍ତି, ଦିଲ୍ଲୀବାଲାଙ୍କ ପାଖରେ ତାଙ୍କର ପ୍ରକୃତ କଥା ବାହାରକୁ ଆସିଲାଣି, ତେଣୁକରି କେବଳ ସିମ୍ପାତି ପାଇବା ପାଇଁ ଏଇଟା କରେଇଛନ୍ତି। କ'ଣ ତାଙ୍କର ପ୍ରକୃତ କଥା କ'ଣ ଆପଣ ଟିକେ କହିବା ପାଇଁ ଚାହିଁବେ କି? ଦିଲ୍ଲୀରେ ଯୋଉ ପହଞ୍ଚିଛି ତାଙ୍କ ପ୍ରକୃତ କଥା ସେ କ'ଣ? ଯୋଉ ମାନେ ପ୍ରକୃତ କଥା ଆଜ୍ଞା ହେଲା ଓଡ଼ିଶାରୁ ପଇସା କଲେକ୍ସନ କଲେ, ଦିଲ୍ଲୀରୁ ପଇସା ଗଲା, କାହାରିକି ଗୋଟିଏ ଟଙ୍କା ଦେଲେ ନାହିଁ, ଗୋଟିଏ ଟଙ୍କା ଦେଲେ ନାହିଁ। ମୋର ଆଜ୍ଞା ଦୋଷ ଯଦି ଏଇଆ, ମୁଁ କ୍ୟାଣ୍ଡିଡେଟ୍କୁ ପଇସା ଦିଅ, କ୍ୟାଣ୍ଡିଡେଟ୍ଙ୍କ ପ୍ରଚାର କର, ଆଉ ଅଧିକା ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କର, ଆହୁରି ଅଧିକା ଖଡ୍ଗେଙ୍କର ପ୍ରୋଗ୍ରାମ କର, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରୋଗ୍ରାମ କର, ଷ୍ଟାର କ୍ୟାମ୍ପେନର ଆଣ, ତାଙ୍କୁ ପ୍ରୋଗ୍ରାମ କର, ମୁଁ ସେଇଟା କହିବାର ଯଦି ମୋର ଭୁଲ, ମୁଁ ଆହୁରି 100 ଥର ସେ ଭୁଲ କରିବାକୁ ରାଜି ଅଛି। ପଇସା ଅଛି, ପଇସା କ୍ୟାଣ୍ଡିଡେଟ୍କୁ ଦିଅ, ଆପଣ ଦେଖିଥିବେ ପ୍ରବତିକିଠାରୁ ଆରମ୍ଭ କରି ଦୁଲାଲ ପ୍ରଧାନଠାରୁ ଆରମ୍ଭ କରି ଆପଣ ପୁରୀରେ ଦେଖନ୍ତୁ, ସମସ୍ତଙ୍କ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା, ଡିକ୍ଲାର ହେଲା ପରେ ସେମାନେ ପ୍ରଚାର କଲେ, କୋଉ ସ୍ୱାର୍ଥରେ କ'ଣ ପାଇଁ ତାଙ୍କୁ ପୁଣି ଚେଞ୍ଜ କରାଗଲା? ଏ ଗୋଟିଏ କଥା ମୋତେ ଦୁଲାଲ ପ୍ରଧାନ ଜଣେ ମାନେ ଯୁବ ସଂଗଠକ, ପ୍ରବୋଦ ରିକଙ୍କ ବିଷୟରେ ମୁଁ ନ କହିଲେ ଭଲ, ସେ ସାରା ଭାରତବର୍ଷର ଚେହେରା, ଏଭଳିଆ ଲୋକଙ୍କୁ ଟିକେଟ ଦେଇ ସେମାନେ ପ୍ରଚାର କଲା ପରେ କଣ ପାଇଁ ବାହାର କଲା ତାଙ୍କୁ? ଯଦି ତମ ପାଖରେ ତାଙ୍କ ବିଷୟରେ କିଛି ଡାଟା ନଥିଲା ତମେ ତାଙ୍କୁ ଟିକେଟ ଦେଲ କାହିଁକି? ସେମାନେ ପ୍ରଚାର କଲେ କାହିଁକି? ପ୍ରଚାର ପ୍ରସାରରେ ପଇସା ଖର୍ଚ୍ଚ କଲେ, ପୋଷ୍ଟର ବ୍ୟାନରରେ ପଇସା ଖର୍ଚ୍ଚ କଲେ, ତାପରେ ଟିକେଟ କାଟିଲେ, କାହା ସ୍ୱାର୍ଥରେ? ମାନେ ଟିକେଟ ବିକ୍ରି ହେଇଛି କଂଗ୍ରେସରେ, ଅନ୍ୟ ଦଳକୁ ଅନ୍ୟ ଦଳକୁ ସୁହେଲା ଭଳିଆ କାମ କରିକି ସେମାନେ ଏଇ ଯୋଉ ଟିକେଟ ବଣ୍ଟନ ପଛରେ ଟଙ୍କା କାରବାର ହେଇଛି, ନିଶ୍ଚିତ ଭାବରେ ଟିକେଟ ବିକିଛନ୍ତି ଅଜୟ କୁମାର। ଆଉ ଆପଣ ମୁଁ ଏମିତି ବହୁତ ନିଶ୍ଚିତ ଭାବରେ ଆପଣ କାହାକୁ ବି ପଚାରୁନାହାନ୍ତି, ଏମିତି ଆପଣ ଦେଖିଥିବେ ବିଗତ କିଛି ଦିନ ତଳେ ବାହାରିଲା ହ୍ୱାଟ୍ସଆପ୍ରେ ଫୋନ ପେ ରେ ପଇସା ଯାଇଛି, କାହାକୁ ଆକାଉଣ୍ଟରେ ପଇସା ଯାଇଛି, ବହୁତ ଦିନ ରେକର୍ଡ ଅଛି। ଯେହେତୁ ମୁଁ ହାଇକମାଣ୍ଡଙ୍କ ଦ୍ୱାରସ୍ଥ ହେଇଛି ସେ ବିଷୟରେ ଆପଣଙ୍କୁ ଚ୍ୟାନେଲ ମୁଁ ଖୋଲାଖୋଲି ଭାବେ କହିପାରୁନି, ମୁଁ ହାଇକମାଣ୍ଡଙ୍କୁ ସବୁର ପ୍ରମାଣ ଦେଇଛି ଯେ କୋଉଠୁ ପଇସା ଆଣିଛନ୍ତି, କ'ଣ କରିଛନ୍ତି, କାହିଁକି ପଇସା ଦେଇନାହାନ୍ତି। ଆପଣ ଦେଖିଛନ୍ତି ପିସି ସଭାପତି ନିଜେ ଲଢିଲେ, ଗୋଟେ କର୍ମୀ, ଗୋଟେ ଆଦିବାସୀ ନେତା ଯିଏକି ଗତଥର 50 ହଜାର ଆପଣଙ୍କ ପାଖରେ ସବୁ ପ୍ରମାଣ ଅଛି, ଘରର ମୁରବୀର କାମ, ଆପଣ ହାଇକମାଣ୍ଡଙ୍କ ପାଖରେ ସବୁ ପ୍ରମାଣ ଦେଇଛନ୍ତି, ଯୋଉ ଟିକେଟ ବିକ୍ରିର ପ୍ରମାଣ ଯୋଉ ଅଛି ସବୁ ପ୍ରମାଣ ଦେଇଛନ୍ତି। ଶାନ୍ତି ବାବୁ ଆପଣ ଆପଣଙ୍କ ଚ୍ୟାନେଲ, ଶାନ୍ତି ବାବୁ ଆପଣଙ୍କ ଚ୍ୟାନେଲ ମଧ୍ୟ, ଶାନ୍ତି ବାବୁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆପଣ ଟେଲିକାଷ୍ଟ କରିଥିଲେ, ମୁଁ ଯେତେବେଳେ କଂଗ୍ରେସ ଭବନରେ ପ୍ରେସ୍ କନଫରେନ୍ସ କଲି, ତାଙ୍କର ଯଦି ସତ୍ସାହସ ଥିଲା ସେ କାହିଁକି ମୋତେ କାଉଣ୍ଟର କଲେନି?
मुझे आपम चैलेंज दौरानी प्लाटफर्म से मो सा जुक्ति करने को चाहिए मो सा कथा चाहिए मुझे राजी अच्छी जब मोर कथार से उत्तर दे पारे मुझे आउ थे खोला खोली भाव कह राजनीति सन्यासी ने राजनीति आज जो कालीमाड़ है संक्षेप में कहतु ये कालीमाड़ किए करई लोक कौन मानसव हाथ थी पारे मैंने कंग्रेस लोक कौन आम कौन आपण का इंगित हो जो कांग्रेस लोक कहते जन को क्या डाक किए मो सामने कहतु बामने कहतु मानव चौधरी हाथ अच्छी आप देखिए विगत दिन में पिला कैंडिडेट मान को पैसा दे आज पर्यटन कौन सी वर्ष कौन मुझे राजनीति कला भितर जितनी इलेक्शन फेस कर सबुटी कांग्रेस सभापति पीसी सभापति जहाँ पैसा अल्प बेसि आसे दिल्ली रू से पैसा बांटती से कार्यक्रम करती वार रूम आज वार रूम कंट्रोल से मैंने करती कि प्रथम थर अजय कुमार अफिस चाकर आसिकर ये टा बांटिले पोस्टर बैनर बांटिले जोटा को जो मैंने कैंडिडेट मैंने आसिक काउंटर कले सही भी मानस चौधरी कला जोटी आपड़ देखी थे ग्यारंटी कार्ड कांग्रेस ग्यारंटी कार्ड बांटिला जो संस्था डाकिले अजय कुमार रेट फाइनल कले अजय कुमार से मोर के दूर दूर पर्यटन भी दबा नबार ना आज ना से बांटिले पैसा मागे को आसिले से पैसा मागे को आसिले पैसा दे पैसा मागे को आसिले सही भी मानस चौधरी कला ठीक अच्छे। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।